ଭାଇ ଟିକେ ଧରି। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଭାଇ ଓ ତାଙ୍କର ଭଉଣୀମାନେ। ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏ ଭାଇର ଚ୍ୟାନେଲକୁ। ଏବେ ପଛକୁ ଯିବା। ଏବେ ଆମେ ମୁଁ ମୋ ସାଙ୍ଗ ଘରେ ଥିଲି ସତୀ। ଡାଟା କପି ଚାଲିଥିଲା ମୋର, ମ୍ୟାକ୍ସିମମ୍ 2 ଘଣ୍ଟା 2.5 ଘଣ୍ଟା ଭଳିଆ ଲେଟ୍ ହେଲା। ନିଦ ଲାଗିଲା, ଶୋଇପଡ଼ିଲି। ସେ ଯାଇଥିଲା କ'ଣ, ଇଏ ହେଉଛି ଢକରା, ଇଏ ହେଉଛି ପରମ ଢକରା, ମନେ ରଖିଦେବ ସଦା। ଇଏ ମାନେ ଖାଲି ଛାଡ ମୁଁ କହିବିନି, ମୁଁ ଆଉ ଗୋଟେ ବ୍ଲଗ୍ରେ କହିବି ତମମାନଙ୍କୁ ୟାଙ୍କ 2 ଜଣଙ୍କ ବିଷୟରେ। ଭଲ ଆସିବାକୁ ଚାହୁନୁ ତେଣୁ କରୁ, ଆମ ନାଁ କହନି, ଆମ ନାଁ କାଟିଦେଇକି ଆମର ଏଡିଟ୍ କରିଦେଇକି ତୋର ବସିଯିବ। ତୁମ ଆଇକିନା ଦେଖିବ କି ଦେଖିବନି? ତୁମ ଆଇକିନା ଆମ ନାହିଁ, ଚାମେଲ ମୋର ଅଛି। ଏଇନୁ ଆମର ନାହିଁ କହୁଥିଲ, ତୋର ଚାମେଲି କିଏ ମାନେ ଚାମେଲି ହଇତା କହୁଛି, ମୋର ହଇତା ପୁରା, ମୋର ମାଇକିନା ନାହିଁ। ମାନେ ଫାଇନାଲି ଆମେ ଏବେ ଯାଉଛୁ ପାଣି ପାଣି ପିଇବାକୁ, ସରି ଚା ପିଇବାକୁ। ଇଆଡ଼େ ସବସ୍କ୍ରାଇବର ହେବେନି, ଏମିତିଆ ଭିଡ଼ିଓ କଲେ କିଏ ଦେଖିବେନି, କି ଯିଏ ବି ଦେଖିବ ତାକୁ ଅନ୍ଲାଗି ପାରିବ। ଇସ୍କା ଆନ୍ସର ତ ନିହାତ ମୁଝେ ଭାଇ ଭାଇ ମତେ ଖାଲି କୁହ, ୟାଙ୍କ 2 ଜଣଙ୍କର ୟାଙ୍କ ଦେହ ଛାଡ଼ି, ସେ ମଙ୍ଗିଗଲାଣି, ତାଙ୍କ କଥା ତମେ ଛାଡ଼ିଦିଅ, ତାଙ୍କର ଗର୍ଲଫ୍ରେଣ୍ଡ ଅଛି, ୟାର ଚାମେଲି ବୋଲି ଗୋଟେ ଗର୍ଲଫ୍ରେଣ୍ଡ ଅଛି, ମୁଁ ଛାଡ଼ିବି ମାନେ ଫଟୋ ବି ତମେ ମେନସନ୍ କରିକି ଦେଖେଇବି। ସେଇଟା ମନେ ଅଛି ତ, ପୁରୀ ମା ଚାମେଲି ଦେଖା, ଫଟୋଟା ଦେଖେଇବି ନିହାତି ଆପଣ ମାନେ ଦେଖିବେ। ଫାଇନାଲି ଆମେ ଏବେ ଚା ଦୋକାନରେ ପହଞ୍ଚିଗଲୁ, ମା ଶକ୍ତି ଟି ଷ୍ଟଲ ଲେଡ଼ିଜ୍ କର୍ଣ୍ଣର ଏକାଠି ମିକ୍ସ ଅଛି ଭାଇଙ୍କର ଚା ଦୋକାନ। ଚାହା ପିଇବା ପାଇଁ ବିକଳ ଭଳିଆ ଅନେଇଛନ୍ତି, ଆଉ ଲେଖା ତ ଖାଇବାର ନେଇଯାଉଛି। कहाँ से आते ही हैं? मुँह कहली भाई कल कि डकरा, सॉरी सॉरी, ये हूँ किए कह मो प्रिय अति बंधुर अति पुरातन बंधु ये आम विभु प्रसाद स्वाई डाकरा आम सरी मुझे विभु डाकती आज आम घर तो दीटा देखी छोटिया छोटिया अच्छा बिलई ता कौन कौन दे गोटे गोटे आस बाबूर ଜାଣିଛ ତ, ମୁଁ ଅଧିକ କ'ଣ କହିବି ତମକୁ, ମୁଁ ନିହାତି ତାଙ୍କ 2 ଜଣ ସହିତ ତମକୁ ଦିନେ ଭେଟ କରେଇଦେବି। ଆଉ ଭାଇଙ୍କ ଚା ଦୋକାନ ଆମର ଏବେ ଚା ବା ହେଇଗଲାଣି ରେଡ଼ି, ଆଉ ବିବୁ କ'ଣ କହିବୁ ଟିକେ କୁହ। ଭିଡ଼ିଓ ଆସିବାକୁ ଚା ପିଇବ, ଧନ୍ୟବାଦ। ଚା ଆସିଗଲା, ସାର୍ ଆମ ବଡ଼ ଲୋକ ବାବୁ ବଡ଼ ବାବୁ ଚା ଟିକେ ବାଣ୍ଟୁଛନ୍ତି। ସାର୍ କହିଲେ ଗ୍ଲାଇ ଯେଉଁ କାଗଜ ଗ୍ଲାସରେ କେଉଁଠୁ ଧରିଲେ ତାତିବନି, କମେଣ୍ଟରେ କୁହନ୍ତୁ ଟିକେ କେଉଁଠୁ ଧରିଲେ ତାତିବନି, ତଳୁ ନା ଉପରୁ ନା ମଝିରୁ, ତୋର ତୋର କେଉଁଠୁ ତଳୁ କହୁନୁ ପୋଡ଼ା ମୁହା, ତୋର
ଠିକ ଠିକ ଇଏ ଓଡ଼ିଆ ଘର ଛୁଆ ନୁହଁ, ଇଏ ହିନ୍ଦୀ ଘର ଛୁଆ। ଆଗରେ କିଏ ଗଲା କିଏ ଗଲା ସେଇ ଖେଲ ଛାତି ବାନ୍ଧି ଚଉଡ଼ା କ'ଣ ଦଉଛି ହଉ ହଉ ସଂସ୍ଥା ଚାଲ। ଆମେ ଆଠଗଡ କଲେଜ ପଡ଼ିଆରେ ଛିଡ଼ା ହେଇଛୁ, ସେ ସାଙ୍ଗଟାକୁ ଅପେକ୍ଷା କରିଛୁ ଯିଏ ଆସିବ ଆମ ଖୁଣ୍ଟୁଣିରୁ, ତାକୁ ଅପେକ୍ଷା କରିଛୁ। ଆସିଲେ ଯାଇକି ମୀନା ବଜାର ଯିବୁ, ନହେଲେ ନାଇଁ ଯିବୁନି ଭାଇ। ଅବସ୍ଥା ସିଏ ଖରାପ କରିଦେବ, ଆମେ ବୁଲୁଦେବ ପୁଣି ସିଏ କହିବେ ଆସିକି ମୋ ସାଙ୍ଗରେ ଆଉ ଥରେ ବୁଲ, ସିଏ ଭୁଲଭାଲ ହେଇଯିବ। ସେଥିପାଇଁ ତାକୁ ଅପେକ୍ଷା କରିଛୁ। ଆଉ ଏଠି ଆମର ଡିସ୍କସନ ଚାଲିଛି ଚାର୍ଲି ଫିଲ୍ମ ଉପରେ। ଚାର୍ଲି ଫିଲ୍ମଟା ତ କେମିତି ଲାଗିଲା? ବୁବାଲ ଦେଖିବେ ମନ ଖୁସି ହେଇଯିବ। ତୁ ଦେଖ ଥରେ, ତୁ ଯଦି ନ କାନ୍ଦିବୁ ହେଲା ମୋ ବିଲେଇ ନା ତା ନା କାଢି ତୋ ନା ଦେଇଦେବି, ବିଲେଇ ନା ଚେଞ୍ଜ କରିଦେବି। କ୍ୟା ସୋଚ ହୈ ରେ ତେରୀ, ମାନନା ପଡେଗା। ଫିଲ୍ମଟା ଦେଖ ତାପରେ କହିବ ଭାଇ। ଆପଣ ମାନେ ଯୋଉ ମାନେ ବି ଅଛନ୍ତି ଚାଲି ଦେଖିନା, ଚାଲି ଚାଲି ବେଷ୍ଟ ଲାଗୁଛି।